ଧନ ନୁହେଁ ମନରେ ଜିଣିବାକୁ ପ୍ରୟାସ। ବୀର ମିତ୍ରପୁର ପୌରପାଳିକାରେ ଭୁଷୁଡ଼ି ଯାଇଥିବା ବ୍ୟବସ୍ଥାକୁ ସଜାଡ଼ିବାକୁ ମନ ବଳାଇଛନ୍ତି ସେ। ସୁନ୍ଦରଗଡ଼ ଜିଲ୍ଲା ବୀର ମିତ୍ରପୁର ପୌରପାଳିକାର ପୌରଧକ୍ଷ ପ୍ରାର୍ଥୀ ଅରବିନ୍ଦ ଜସ୍ୱାଲ ଦିନେ ପରିବା ବିକୁଥିଲେ, ଏବେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦୈନନ୍ଦିନ କଷ୍ଟ ଜୀବନ ଭିତରେ ପୌରଧକ୍ଷ ହୋଇ ଲୋକଙ୍କ ସେବା କରିବାକୁ ପଣ କରିଛନ୍ତି ଅରବିନ୍ଦ। ସକାଳ ହେବା ମାତ୍ରେ ନିଜର କିଛି ସମର୍ଥକଙ୍କୁ ନେଇ ପ୍ରଚାରରେ ବାହାରି ପଡୁଛନ୍ତି। ହାତରେ ଧନ ନାହିଁ, ମନରେ କିନ୍ତୁ ବିଶ୍ୱାସ ଅଛି। ଭୋଟ ଯେବେଠୁ ନାମାଙ୍କନ ଦାଖଲ କରିଛନ୍ତି ସେବେଠୁ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯେଉଁ ଅଟୋରେ ଯାତ୍ରୀଙ୍କୁ ନେବା ଆଣିବା କରୁଥିଲେ ସେହି ଅଟୋ ଏବେ ତାଙ୍କର ପ୍ରଚାର ଗାଡ଼ି ସାଜିଛି। ଅଟୋରେ ସମର୍ଥକଙ୍କୁ ବସାଇ ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ଯାଉଛନ୍ତି। ସେଠାରେ ପହଞ୍ଚି ଘରକୁ ଘର ସାହିରୁ ସାହିକୁ ବୁଲୁଛନ୍ତି। ଗୋଟିଏ ହାତରେ ଲଣ୍ଠନ ଚିହ୍ନ ଓ ଅନ୍ୟ ହାତରେ କଳାଧଳା କିଛି ଲିଫ୍ଲେଟ୍ ଧରି ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ମନ ଜିଣି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଅରବିନ୍ଦ।